ହଠାତ୍ ଆପଣ ପୁଣି ରାଜ୍ୟସଭା ଛାଡ଼ିକି ଏମଏଲଏ ହେଲେ 2019? 18 ମସିହାରେ ମୁଁ ଯେତେବେଳେ ଦେଲି, ମୁଁ ଏମଏଲଏ ହେବା କଥା କେହି ଚାହୁଁନଥିଲେ। କିନ୍ତୁ ମୁଁ ଜାଣିକି କ'ଣ ନବୀନ ପଟ୍ଟନାୟକଙ୍କୁ କହିଲି ଯେ ମୁଁ ଗୋଟିଏ ଦିନ ପାଇଁ ହେଉ ପଛେ, ଆପଣ ଯଦି ଚାହୁଁନାହାନ୍ତି। ମୋତେ ବହୁତ ଲୋକ, ବହୁତ ବିଜେଡ଼ିର ବନ୍ଧୁମାନେ କହିଲେ, ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଆପଣ ଦିଲ୍ଲୀରେ ରୁହନ୍ତୁ, ଦିଲ୍ଲୀରେ ଥାଇ ଆମ ବିଜେଡ଼ି ପାର୍ଟିର ଭାବମୂର୍ତ୍ତି ତିଆରି କରନ୍ତୁ, ସେଠି ଆମ ଦଳ କଥା ବୁଝନ୍ତୁ। କିନ୍ତୁ ସେମାନେ ଚାହୁଁନଥିଲେ ମୁଁ ଓଡ଼ିଶାକୁ ଆସେ ବୋଲି। ଓଡ଼ିଶାକୁ ଆସିକି ବିଧାୟକ ହେଲେ ମୁଁ ଗୋଟେ ଅଡ଼ୁଆ ହେବି କି କ'ଣ ଭାବିକି ଚାହୁଁନଥିଲେ, ମୁଁ ଜାଣେ ନାହିଁ। ମୁଁ କିନ୍ତୁ କହିଲି, ମୁଁ ମୋ ରାଜନୈତିକ ଜୀବନରେ ନିଜସ୍ୱ ନିଷ୍ପତ୍ତି ନେଇଛି। ଖଣ୍ଡପଡ଼ାର ଲୋକମାନେ ମୋତେ ପ୍ରତିଥର ଅଧିକରୁ ଅଧିକ ଭୋଟ ଦେଇଛନ୍ତି। ମୁଁ ଯେଭଳି ଢଙ୍ଗରେ ଆପଣଙ୍କ ସହିତ ରାଜ୍ୟସଭାରେ ମିଶିଲି, ତାଙ୍କ ମନରେ ଗୋଟେ ଆଘାତ ଲାଗିଛି। ମୁଁ ତାଙ୍କ ମନ ଇଏ କରିବା ପାଇଁ ମୁଁ ରହିବି ନାହିଁ ଏମଏଲଏ, କିନ୍ତୁ ଦିନକ ପାଇଁ ମୁଁ ତାଙ୍କୁ ଛାଡ଼ି ଚାଲି ଯାଇନାହିଁ ଏକଥା ଭାବି। କାରଣ ମୁଁ ଯେତେବେଳେ ଯେଉଁ ଦଳକୁ ଯାଇଛି, ମୋ ପଛରେ ମୋ ଲୋକମାନେ ସମସ୍ତେ ସେଇ ଦଳକୁ ଆଖି ବୁଜି ଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କ ପ୍ରତି ମୋର ପ୍ରତିବଦ୍ଧତାକୁ ପ୍ରମାଣ କରିବା ପାଇଁ ମୁଁ ଚାହୁଁଛି ଥରଟିଏ ଲଢ଼ିବି। ମୁଁ ଆପଣଙ୍କ ଇସ୍ତଫା ପତ୍ର ବର୍ତ୍ତମାନ ନେଇଯାଆନ୍ତୁ। ପୁଣି ବାଇ ଇଲେକ୍ସନ୍ ଯଦି ହେବ, ମୋ ବାଇ ଇଲେକ୍ସନ୍ ମାନେ ଆଉ ଥରେ ଯଦି ଇଲେକ୍ସନ୍ ହେବ, ମୁଁ ତ ରାଜ୍ୟସଭାରେ ଅଛି, ଲଢ଼ିବି। ତାଙ୍କ କଥା ରଖିଲି। ତେଣୁ ତାପରେ ମୁଁ ବିନା ପଇସାରେ ଆପଣଙ୍କୁ ଆଉ ଜଣକୁ ଜିତେଇକି ଦେବି। ତଥାପି ସେ ରାଜି ହେଇନଥିଲେ। ଏତିକି ବେଳେ ମୁଖ୍ୟମନ୍ତ୍ରୀଙ୍କର ଅଡ଼ୁଆ ହେଲା। ସେ ଦୁଇଟି ନିର୍ବାଚନ ମଣ୍ଡଳୀରୁ, ହିଞ୍ଜିଳିରୁ ଲଢ଼ିଲେ ଆଉ ସମ୍ବଲପୁରରୁ ମଧ୍ୟ ଲଢ଼ିଲେ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଲଢ଼ିଲେ, ତେଣୁ ମୋତେ ଗୋଟେ ସୁଯୋଗ ମିଳିଲା ବୋଲି, ମୁଖ୍ୟମନ୍ତ୍ରୀ ଦୁଇଟା ଲଢ଼ୁଛନ୍ତି, ମୁଁ ଗୋଟିଏ ଲଢ଼ିଲେ ଅସୁବିଧା କେଉଁଠି ହେବ? ମୁଖ୍ୟମନ୍ତ୍ରୀ ତ ଦୁଇଟା ଯାକ ରଖିପାରିବେନି। ବାଇ ଇଲେକ୍ସନ୍ ଗୋଟେ ହେବ, ଦୁଇଟା ବାଇ ଇଲେକ୍ସନ୍ ହେଇଗଲା, ମୋ ଦାୟିତ୍ୱଟି ରହିଲା ଖଣ୍ଡପଡ଼ା। ଆପଣ ମୁଖ୍ୟମନ୍ତ୍ରୀ ତାର ଯାହା କରିବେ। ଏ କଥାକୁ ଆଉ ସେ ଆଉ ବିରୋଧ କରି ପାରିଲେ ନାହିଁ। ମୋତେ ବାଧ୍ୟ ହେଇକି, ବିରକ୍ତ ହେଇକି ଦେଲେ। ସମ୍ଭବତଃ ସେଇ ବିରକ୍ତିଟା ଜଏନ୍ କଲା ପରେ ମଧ୍ୟ